ଭଦ୍ରକ ଜିଲ୍ଲାର ବାସୁଦେବପୁର ଅଞ୍ଚଳରେ ଦିନକୁ ଦିନ କାଠ ମାଫିଆଙ୍କ ରାଜୁତି ବଢ଼ି ବଢ଼ି ଚାଲିଥିବା ବେଳେ ସେତିକି ଜୋରରେ ବନ ବିଭାଗ ପକ୍ଷରୁ ମଧ୍ୟ ପେଟ୍ରୋଲିଂକୁ କଡ଼ାକଡ଼ି କରାଯାଉଛି, ଫଳରେ କାଠ ମାଫିଆଙ୍କ ଆଖିରୁ ନିଦ ହଜିଯାଇଛି। ତେବେ ଗୁରୁବାର ଦିନ ସନ୍ଧ୍ୟା ସମୟରେ ବନ ବିଭାଗର କର୍ମଚାରୀମାନେ ପେଟ୍ରୋଲିଂ କରୁଥିବା ବେଳେ ହଠାତ୍ ଚୋରା କାଠ ଚାଲାଣ ହେଉଥିବାର ଖବର ପାଇଥିଲେ, ଯାହାକି କାଠ ବୁଝେଇ ପିକଅପ୍ଟି ବାସୁଦେବପୁରରୁ ଅନନ୍ତପୁର ଯାଉଥିବା ବେଳେ ଭୈରବପୁର ଛକ ନିକଟରେ ଡ୍ରାଇଭର ଗାଡ଼ି ଛାଡ଼ି ଦେଇ ଫେରାର ହୋଇଯାଇଥିଲା। ପରେ ବନ ବିଭାଗର ଟିମ୍ ଚୋରା କାଠ ସହିତ ପିକଅପ୍ ଗାଡ଼ିଟିକୁ ଜବତ କରି ବନ ବିଭାଗ କାର୍ଯ୍ୟାଳୟକୁ ନେଇଯାଇଥିଲେ ଏବଂ ଏହି ପିକଅପ୍ରେ 40,000 ଟଙ୍କାର କାଠ ଥିବା ଜଣାପଡ଼ିଛି। ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ।